ଆଜିର ଏହି ଅନଲାଇନ୍ ଭିଡ଼ିଓ କାରଣରେ ପ୍ରଥମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ଆମେ ପ୍ରଥମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟର ଜଳ ବିଷୟରେ ପଢ଼ିବା। ଆମେ ବିଦ୍ୟାଳୟକୁ ଯାଉଛେ, ଜଳ ପିଉଛେ, ବୋତଲରେ କିଛି ଜଳ ଅଛି ଦେଖିପାରୁଛ, ଆମେ ୟାକୁ ପିଉଛେ। ଆମେ ଆଜି ଏହି କାରଣରେ ଜାଣିବା ଯେ ଜଳ ଆମେ କେଉଁଠୁ ପାଉ। କ'ଣ ଜାଣିବା ନା ଜଳ ଆମେ କେଉଁଠୁ ଜଳ ପାଉ। ମୁଁ ତୁମକୁ ଏବେ କିଛି ଦେଖେଇବି, ତୁମେ ଜଳର ଉତ୍ସ ଗୁଡ଼ିକ ଦେଖିବ। ଏବେ ଦେଖ ଆମେ କେଉଁଠୁ ଜଳ ପାଉ। ଦେଖ ଅତି ଦରକାରୀ ଜିନିଷ। ଆମେ ଏଇଟା ଗୋଟେ ବଡ଼ ଟାଙ୍କି ଦେଖିପାରୁଛ। ଏ ଟାଙ୍କିରୁ ସବୁ ଜଳ ଯାଇଛି, ଏମିତି ନାଳ ହେଇଯାଇଛି, ତାକୁ ଏଠାରେ ଛୋଟ ଟାଙ୍କିଟା ହେଇଛି, ଏଠି ପାଣି ବାହାରିକି ଦେଖିପାରୁଛ, ଏସବୁ ଯାଇଛି। ଏବେ ଦେଖ ମେଘ ବର୍ଷା ହେଲେ ଜଳ ମାଟିରେ ପଡ଼େ, ଜଳ ମାଟିରେ ପଡ଼ି ଗଡ଼ିଯାଏ ଓ କିଛି ମାଟି ତଳକୁ ଭେଦିଯାଏ। କେମିତି ବର୍ଷା ହେଉଛି ଦେଖିଲ, ଏ ଯେଉଁ ବର୍ଷା ହେଉଛି କିଛି ମାଟିରେ ଗଡ଼ିଯାଏ ଓ କିଛି ମାଟି ତଳକୁ ଭେଦିଯାଏ। ତାହେଲେ ଆମେ ଜାଣିଲେ ପ୍ରଥମେ ଆମେ ଯେଉଁ ଟାଙ୍କିରୁ ପାଣି ପାଉଛେ, ଆଉ କେଉଁଠୁ ନା ବର୍ଷାରୁ ମଧ୍ୟ ଜଳ ପାଉଛେ। ଏବେ ଦେଖ ଗଡ଼ି ଯାଉଥିବା ଜଳ ନଈ, ପୋଖରୀ ଓ ସମୁଦ୍ରରେ ରହେ। ଯେଉଁ ବର୍ଷା ହେଉଛି, ତାପରେ ଯେଉଁ ପାଣି ଗଡ଼ି ଯାଉଛି ନଈ, ପୋଖରୀ ଓ ସମୁଦ୍ରରେ ସେଇ ଜଳ ରହେ। କୂଅ, ନଳକୂଅ, ପୋଖରୀ ଖୋଳି ଆମେ ମାଟି ଭିତରର ଜଳ ପାଉ। ବୁଝିପାରିଲ? ଏବେ ଦେଖ ଝରଣା ଜଳ ମଧ୍ୟ ମାଟି ଭିତରର ଜଳ। ଦେଖିପାରୁଛ ଝରଣା, ସେ ଝରଣାର ଜଳ ହେଉଛି ମାଟି ଭିତରର ଜଳ। ଏବେ ଦେଖ ଆମେ କେଉଁ ଜଳ ପିଇବା ଦରକାର ନା ଗଭୀର ନଳକୂପ ଜଳ ପିଇବା ଦରକାର। ଏଇ ଗଭୀର ନଳକୂପର ଜଳକୁ ଆମେ ପିଇବା ଦରକାର ହେଲା। ତାହେଲେ ଆମେ ଜାଣିଲେ, ଦେଖିଲେ ଏବେ କେଉଁଠାରୁ ଆମେ ଜଳ ପାଉଛେ। ଜଳ ଆମର ଅତି ଦରକାରୀ ଜିନିଷ। ମେଘରୁ ଆମେ ଜଳ ପାଉଛେ, ଆଉ ଯେଉଁ କୂଅରୁ ଆମେ ମଟର ଲଗେଇକି ଟାଙ୍କିରେ ସମସ୍ତଙ୍କ ଘରେ କି ବାଇରେ ଯେଉଁଠି ବି ଟାଙ୍କି ପଡ଼ୁଛେ, ସେଥିରୁ ପାଇପ୍ ଲଗେଇକି ଆମେ ପାଣି ମଧ୍ୟ ପାଉଛେ। ଆଉ ଗଡ଼ି ଯାଉଥିବା ଜଳ ସବୁ, ବର୍ଷାର ଗଡ଼ି ଯାଉଥିବା ଜଳ ସବୁ ନଈ, ପୋଖରୀ, ସମୁଦ୍ରରେ ରହେ। ଆଉ କୂଅ, ନଳକୂଅ, ପୋଖରୀ ଖୋଳି ଆମେ ମାଟି ତଳର ଜଳ ପାଉ। ଝରଣାର ଜଳ ମଧ୍ୟ ମାଟି ଭିତରର ଜଳ। ଗଭୀର ନଳକୂପର ଜଳକୁ ପିଇବା ଉଚିତ। ଆମେ ଆଜି ଜଳ କେଉଁଠୁ ପାଉ ସେ ବିଷୟରେ